ଖବରରେ ସ୍ୱାଗତ। ସାରା ରାଜ୍ୟରେ ମୁଣ୍ଡଫଟା ଖରା, ସୂର୍ଯ୍ୟଙ୍କର ପ୍ରକୋପ ଯେତେ ବଢୁଛି ସେତେ ବଢୁଛି ଜଳ ସଙ୍କଟ। ସହରାଞ୍ଚଳ ପାଇଁ ସରକାର ତ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ହେଲେ ଆଜି ଟୋପାଏ ପାଣି ପାଇଁ ବ୍ୟାକୁଳ ଗାଁରେ ରହୁଥିବା ନିରୀହ ଗ୍ରାମବାସୀ। ଚାଲନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାରେ ଥିବା ସେମିତି ଏକ ଗାଁର ଦୃଶ୍ୟ। କେନ୍ଦୁଝର ଜିଲ୍ଲାର ଅଧିକାଂଶ ଅଞ୍ଚଳର ଲୋକେ ବର୍ଷ ତମାମ ପାଣି ପାଇଁ ଡହଳ ବିକଳ। ଜିଲ୍ଲାର ଅନେକ ଅଞ୍ଚଳ ଏବେ ମଧ୍ୟ ସରକାରୀ ଯୋଜନାଠାରୁ ଦୂରରେ। ଅନ୍ୟାନ୍ୟ ସୁବିଧା ସୁଯୋଗ ତ ଦୂରର କଥା, ସଦର ବ୍ଲକରେ ଥିବା ନାଉପଦା ଗାଁ ଲୋକଙ୍କ ପାଇଁ ସ୍ୱଚ୍ଛ ପାଣି ମୁନ୍ଦାଏ ସାତ ସପନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଗାଁର ଦୂରତା ମାତ୍ର 9 କିଲୋମିଟର ହେଲେ ଏ ଯାଏଁ ପଡ଼ିନି ବିକାଶର ପାଦଚିହ୍ନ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ସ୍ଥାନରୁ ପାଣି ନେଉଛନ୍ତି ଗ୍ରାମବାସୀ। ଛୁଆମାନେ ସେଇଠି ଗାଧୋଉଛନ୍ତି ଆଉ ବାପା ମା ମାନେ ପିଇବା ପାଇଁ ପାଣି ସଂଗ୍ରହ କରୁଛନ୍ତି। ଗାଁରେ 100ଟି ପରିବାର, 400 ଗ୍ରାମବାସୀ। ପାଣି ପାଇଁ ନଳକୂପ ଅଛି, ହେଲେ ତାହା ବ୍ୟବହାର ପାଇଁ ଅନୁପଯୁକ୍ତ। ପାଣି ପିଇବାର କାଛୁ କୁଣ୍ଡିଆ ଛୁଆମାନଙ୍କର ଖସୁ ହେଇଯାଉଛି, ସବୁ ଏଇ ରୋଗ ହେଉଛି। ବାରମ୍ବାର ଆମେ ମେଡିକାଲ ବୋହୁଛୁ, ଏଇ କେତେ ଟଙ୍କା ପଇସା ଗରିବ ଲୋକ ଥିବ ଯେ ଆମେ ଟଙ୍କା ପଇସା କୋଉଠୁ ଆଣିମୁ? ଏଇ ପାଣି ପିଇମୁ, ରୋଗ ହେଇକିରି ପଡ଼ିମୁ, ଛୁଆ ପିଲାମାନଙ୍କୁ ସାଉଥିମୁ ନେଇକିରି। ଆମେ 7 ଦିନ ଭିତରେ ଆମେ ପାଣି ଟଙ୍କାରୁ ପଠେଇମୁ କହିଲେ, ପାଣି ଟଙ୍କାରେ ବି ନାହିଁ। ତାପରେ TL ଦେବୁ ବୋଲେ TL ବି ନାହିଁ। ତାପରେ ଯେଉଁ ଗୁଡ଼ିଆ ପାଣି ଆପଣ ଦେଖୁଛନ୍ତି, ଆମେ ଏଇ ପାଣିରେ ଗାଧୋଉଛନ୍ତି, ଛୁଆ ପିଲା ଆମର ରୋଗ ହେଉଛନ୍ତି। ପାଣି କହିଲେ ନଳକୂଅ ଗୋଟେ ଅଛି, ନଳକୂଅରେ କିଛି ପାଣି ଖାଇପାରତେ ନାହିଁ, ନାଲିଆ ହେଇଯାଉଛି, ଗୁଡ଼ିଆ ବାହାରୁଛି, ଆଉ ଟିକେ ସମୟ ରଖିଦେଲେ ତେଲିଆ ହେଇଯାଉଛି। ପାଣି ନଳକୂଅ ପାଇଁ ବହୁତ ବିପଦ। ଆମର 2 କିଲୋମିଟର ଆସିକରି ନଦୀରୁ ପାଣି ନେଉଛୁ, ଆଉ ସେ ନଦୀରେ ବି ସାବୁନ ପାଣି, ଗୁଡ଼ିଆ ପାଣି, ତଲ ପାଣି ଖାଉଛୁ। ମଜୁରୀ କରି ପେଟ ପୋଷୁଥିବା ଗ୍ରାମବାସୀଙ୍କ ପାଇଁ ପାଣି ସମସ୍ୟା ପାଲଟିଛି ମୁଣ୍ଡବିନ୍ଧାର କାରଣ। ସ୍ୱଚ୍ଛ ପାଣି ପାଇଁ 2 କିଲୋମିଟର ଜଙ୍ଗଲ ଭିତରକୁ ଯାଇ ପାଣି ସଂଗ୍ରହ କରନ୍ତି ଏମାନେ। ଯେଉଁ ପାଣି ବ୍ୟବହାର କରି ଗ୍ରାମବାସୀମାନେ ବିଭିନ୍ନ ପେଟ ରୋଗ ସାଙ୍ଗକୁ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ହେଲେ ସେମାନେ ନିରୁପାୟ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୁଣ ତେବେ ଆମ ପ୍ରତିନିଧିଙ୍କଠାରୁ ଶୁଣିବା ପରେ ପଦକ୍ଷେପ ନେବ ବୋଲି କହିଛନ୍ତି ସଦର ବିଡିଓ। ଯଦି ସେଇ ଯେଉଁ ନାଲି ପାଣି ବାହାରୁଛି ତାକୁ ଆମେ ଯଦି ମରାମତି ଯୋଗ୍ୟ ହେଇଥାଏ, ମରାମତି କଲାପରେ ଯଦି ତା'ର ସେ ପାଣିର ଅବସ୍ଥା ସୁଧୁରିବ ଆମେ ସେ ବ୍ୟବସ୍ଥା କରିବୁ, ନହେଲେ ଏ ବାବଦରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଏହିପରି ବିଭିନ୍ନ ସମସ୍ୟାର ଥିବା ସମସ୍ୟାର ତ ସଢୁଛନ୍ତି ଗାଁ ଗହଳି ଅଞ୍ଚଳର ଗ୍ରାମବାସୀ। ତେବେ ଅନ୍ୟ କୌଣସି ସମସ୍ୟା ହେଲେ ଅଣଦେଖା କରିହୁଅନ୍ତା, ହେଲେ ମୌଳିକ ଆବଶ୍ୟକତାକୁ ବା କେମିତି ଅଣଦେଖା କରିବ? କ୍ୟାମେରା ପର୍ସନ୍ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।